ଦଳର ସଭାପତି ଚାହିଁଲେ କିଛିଦିନ ଆଗରୁ ଆପଣ ଜାଣିଥିବେ ଯେ ଲୋକସଭା ଟିକେଟ୍ ବିଜେଡ଼ି ଆର ଏମ୍ଏଲ୍ଏର ଟିକେଟ୍ ଘୋଷଣା କଲେ। ଏ ଭିତରେ ସମ୍ବଲପୁରରେ ଆପଣ ଦେଖିଥିବେ ଓଡ଼ିଶା ରାଜ୍ୟ ରାଜଧାନୀ ଥିନ୍ ସମ୍ବଲପୁରରେ ଗୋଟେ ବିଗ୍ ଫାଇଟ୍ ହେବା ବୋଲି କୁହାଯାଇଛି। କାହିଁ ଲାଗି ଆପଣ ଜାଣିଥିବେ ଇଆଡ଼େ ଯେତେବେଳେ ବିଜେପି ଆଡ଼ୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପ୍ରାର୍ଥୀ ରହିଛନ୍, ଇଆଡ଼େ ବିଜେଡ଼ି ଆଡ଼ୁ ପ୍ରଣବ ପ୍ରକାଶ ଦାସ ରାଜ୍ୟ ସାଂଗଠନିକ ସମ୍ପାଦକକେ ବିଜୁ ଜନତା ଦଳ ଚୟନ କରିକି ଲୋକସଭା ପ୍ରାର୍ଥୀ ସେ ପଠେଇଛି। ଆର୍ ଏଚ୍ ବବି ଦାସ ପହିଲା କରି ସମ୍ବଲପୁର ପହଞ୍ଚିଥିଲେ ଆଉ ସମଲେଇ ମନ୍ଦିର ଦର୍ଶନ କରିସାରିଲା ପରେ ପହିଲା କରି ଶାନ୍ତିନଗର ନ ଥିବାର ପୂର୍ବତନ ବିଧାୟକ ରାଶେଶ୍ୱରୀ ପାଣିଘରଙ୍କ ଘରକେ ଯାଇଥିଲେ। ଆର୍ ଯେନ ଗୋଟେ ଆଡ଼େ ବବି ଦାସ ଉପସ୍ଥିତି ନ ରୋହିତ ପୁହାରୀ ରେଡ଼ାକୋଲ ବିଧାୟକ ଆର୍ ପୂର୍ବତନ ବିଧାୟକ ରାଶେଶ୍ୱରୀ ପାଣିଘେରୀ ସେନ ବି ଥିଲେ। ଆର୍ ସମ୍ବଲପୁର ବିଧାନସଭା ଟିକେଟ୍ ଲାଗି ଦୁହିଁଙ୍କର ଭିତରେ ରୋହିତ ପୂଜାରୀ ରାଶେଶ୍ୱରୀ ପାଣିଘେରୀ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ପାଖାପାଖି 1-2 ଘଣ୍ଟା ଧରିକି ବବି ଦାସଙ୍କ ତାଙ୍କର ଆଗଣେ ଇ ଝଗଡ଼ା ହୋଇଥିଲେ, ଟିକେଟ୍ ଲାଗି କେଚର କାଚର ହୋଇଥିଲେ, କିଏ ନେବା ଟିକେଟ୍, କାହାକେ ଟିକେଟ୍ ଦେବା, ଇତ୍ୟାଦି ଲାଗି ବହୁତ ବେଳେ ତ ଝଗଡ଼ା ଦେଖବାର୍କେ ମିଳିଥିଲା। କିନ୍ତୁ ଆମେ ଦେଖମା ଯେ ଆଉ ଗୋଟେ ଭିଡ଼ିଓ ବି ରାଶେଶ୍ୱରୀ ପାଣିଘେର ସମର୍ଥକମାନେ ଆଜି ସୋସିଆଲ ମିଡ଼ିଆନ ଛାଡ଼ିଛନ୍ ଯେ ରାଶେଶ୍ୱରୀ ପାଣିଘେରକେ ଟିକେଟ୍ ନାଇଁ ଦେଲା, କେନ ନା କେନ ସମ୍ବଲପୁରରେ ବିଜେଡ଼ିକେ ସମର୍ଥନ ନାଇଁ କରନ୍, ବିଜେଡ଼ିକେ ବିରୋଧ କର ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍। ଆପଣ ଦେଖିବେ ଗୋଟେ ଆଡ଼େ ବବି ଦାସ ବଡ଼ ଆଶା କରିଥିଲେ ଯେ ସମ୍ବଲପୁରକୁ ଆସିଲେ ଇନ କେନ ନା କେନ ଲୋକାଲ ଲିଡ଼ର ବା ସମ୍ବଲପୁରର ଭିନ୍ ଭିନ୍ ଯେନ୍ ଅଛନ୍ତି ପ୍ରାର୍ଥୀମାନେ, ବିଧାନସଭା ପ୍ରାର୍ଥୀ ବା ସ୍ଥାନୀୟ ଯେନ୍ ଅଛନ୍ତି ଦଳର କର୍ମୀମାନେ ସମର୍ଥନ କରିବେ ବୋଲି ଗୋଟେ ପ୍ରକାର ସେ ଆଶା କରିକି ଆସିଥିଲେ। କିନ୍ତୁ ଯେତେବେଳେ ପହିଲା ଦିନ ସମ୍ବଲପୁରକେ ବବି ଦାସ ଆସିଲେ ନ, କେନ ନା କେନ ତାଙ୍କର ଆଇଲା ଦିନ ଏଇ ଚିତ୍ର ଦେଖିବାରକେ ମିଳିଛି, ଯେନ୍ଟାକି ଗୋଷ୍ଠୀ କନ୍ଦଳ କେନ ନା କେନ ପୁରାପୁରି ଶହ ଶହ କର୍ମୀଙ୍କର ଆଗରେ ପଦାରେ ପଡ଼ିଛି। ଆର୍ ଏନ୍ତାକି ରାଶେଶ୍ୱରୀ ପାଣିଘେର ସମର୍ଥକମାନେ ବି ଦେଖୁଥିବେ ଆପଣ ଯେନ୍ ଭିଡ଼ିଓ ମାଧ୍ୟମ ଯେନ୍ ବାର୍ତ୍ତା ଦେଉଛନ୍ ଯେ ଯଦି ରାଶେଶ୍ୱରୀ ପାଣିଘେରକେ ସମ୍ବଲପୁର ଲୋକସଭା ସମ୍ବଲପୁର ବିଧାନସଭା ଲାଗି ଟିକେଟ୍ ଲାଗି ଯଦି ଟିକେଟ୍ ନାଇଁ ଦିଆଯାଏ, କେନ ନା କେନ ପୁରାପୁରି ନିର୍ବାଚନ ସମୟ, କାହିଁ ଲାଗି ଆପଣ ଜାଣିଥିବେ ଆଗକେ ନିର୍ବାଚନ ରହିଛେ, ଇ ସମୟଥି ବିଜେଡ଼ିକେ ଖୁଲମ ଖୁଲା ବିରୋଧ କରିବେ। ଇ ସବୁକେ ଦେଖିଲା ପରେ କେନ ନା କେନ ବବି ଦାସ ବିଲ୍ ଗୋଟେ ପ୍ରକାର ଚିନ୍ତା କରି ପକାଇଲାନି ଯେ କେନ୍ତା କରି ସେ ଏଇ ଜାଗାରେ ନିର୍ବାଚନ ଲଢ଼ିବେ। କାହିଁ ଲାଗି ଇ ସ୍ଥିତି ଯେତେବେଳେ ହେଉଛି ବିଜେଡ଼ିର ଗୋଷ୍ଠୀ କନ୍ଦଳ ଯଦି ପଦା ନ ପଡ଼ିଲା, ଏହି ହିସାବରେ ଯଦି ଲୋକମାନେ ଗଡ଼ବଡ଼ିଆ ହିସାବରେ ଯଦି ରହିବେ, ଭୋଟ ବିଜେଡ଼ିର ଗୋଟେ ପ୍ରକାର ମାଇନସ ହେବ ବୋଲି ପୁରାପୁରି ଏଇ ଚିତ୍ର ହିଁ ବୟାନ କରୁଛି। ତ ଆପଣ ଜାଣିଥିବେ ଗୋଟେ କଥା, ଏଥର ସମ୍ବଲପୁର ନୁ ଯେନ୍ଟା ଶୁଣିବାକୁ ମିଳୁଛି କି ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ଟିକେଟ୍ ମିଳିପାରେ, ଇଆଡ଼େ ରାଶେଶ୍ୱରୀ ପାଣିଗ୍ରାହୀ ବି ଆଗୁଣୁ ବିଧାୟିକା ରହିସାରିଛନ୍, ତାଙ୍କର ବି ଶହ ଶହ ସମର୍ଥକ, ଏ କଥା ତାଙ୍କର ସପୋର୍ଟର ମାନେ ରୋହିତ ପୂଜାରୀଙ୍କୁ ସପୋର୍ଟ କରିବେ ତ? ଦେଖୁନ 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 ଦାଦା, ଆପଣ ଜାଣିଥିବେ ଏଇ ବିଜେଡ଼ି ଗୋଷ୍ଠୀ କନ୍ଦଳ ସମ୍ବଲପୁର ଜିଲ୍ଲା ଥିଲେ, ଏଜେନ୍ସି ବହୁତ ଦିନ ଲାଗିଥିଲା। ଯେତେବେଳେ ବବି ଦାସ ସମ୍ବଲପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଥିଲେ ସେ ସମୟରେ ଯେତେବେଳେ ବବି ଦାସ ସମ୍ବଲପୁରକୁ ଆସିଥିଲେ, ଭିନ୍ ଭିନ୍ ଜାଗାନୁ କିଏ ତାଙ୍କର କାର୍ଯ୍ୟକ୍ରମକୁ ନାଇଁ ଆଉଥିତ କିଏ ଆସୁଥିଲା, ଏନ୍ତା କରି ଗୋଷ୍ଠୀ କନ୍ଦଳ ଦେଖବାରକେ ମିଳୁଥିଲା। ଆର୍ ଦେଖମା ଯେତେବେଳେ ସମ୍ବଲପୁରର ବିଧାନସଭା ସିଟ୍ ଲାଗି ଏହାତେ କାହିଁ ଲାଗି ଗୁଡ଼ାଏ ଆଶାୟୀ ବହୁତଟେ ଆଶାୟୀମାନେ ରହିଛନ୍, ଏନ୍ତାକି କେବଳ ରୋହିତ ପୁହାରୀ ନେଇ ସେ କି ରାଶେଶ୍ୱରୀ ପାଣିଗେ ନେଇ ସେ, ଏନ୍ତା କରି ମୁଖପାତ୍ର ଯେନ୍ ରହିଛନ୍ ସଞ୍ଜୟ ବାବୁ ଜିଲ୍ଲା ପୂର୍ବତନ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ଏନ୍ତା କରି ବହୁତଟେ ଆଶାୟୀ ବା ଯୁବ ମୋର୍ଚ୍ଚା ସଭାପତି ଯେନ୍ ରହିଛନ୍ ଲକ୍ଷ୍ମୀ ମହାପାତ୍ର, ବହୁତଟେ ଆଶାୟୀ ସମ୍ବଲପୁର ଜିଲ୍ଲା ତିନି ରହିଛନ୍ ଯେ ସମ୍ବଲପୁର ବିଧାନସଭା ସିଟ୍କେ ଟିକେଟ୍ ନେବା ଲାଗି। କିନ୍ତୁ ଏ ଭିତରେ ମେନ୍ ମେନ୍ ମୁଖିଆ ମୁଖିଆ ଲୋକ ଆପଣ ଜାଣିଥିବେ ଏହାଦେ ରେଡ଼ାକୋଲ ବିଧାୟକ ରୋହିତ ପିଆରି ଯେତେବେଳେ ମନ୍ତ୍ରୀ ପଦରୁ ତାକୁ ଯେତେବେଳେ ହଟାଇଗଲା, ତ କେନ ନା କେନ ସେ ଗୋଟେ ଏହାଦେ ବ୍ୟାଟଫୁକନ ରହିଛନ୍। ଆଉ ଗୋଟେ କଥା ରହିଲା ଏହାଦେ ରେଡ଼ାକୋଲ ସିଟ୍କେ, କାହିଁ ଲାଗି ରୋହିତ ପିଆରି ରେଡ଼ାକୋଲ ସିଟ୍ ନିଜେ ବିଧାୟକ ରହିଛନ୍, ଯ ଇ ସିଟ୍କେ ଏହାଦେ ପ୍ରଶ୍ନାଚାର୍ଯ୍ୟ ଆର୍ ସଞ୍ଜିତ ମହାନ୍ତି ଇ ଦୁଇ ଜଣ ହତାବାଲ ଗୋଟେ ପ୍ରକାର ଚେଷ୍ଟା କରିଛନ୍। ତ ଯେତେବେଳେ ରେଡ଼ାକୋଲନୁ ରୋହିତ ପିଆରିକି ଅଲଗେଇ ଦେଇଛନ୍, ତ କେନ ନା କେନ ଏହାଦେ ସମ୍ବଲପୁର ସିଟ୍କେ ସେ ଅକ୍ତିଆର କବାର ଚେଷ୍ଟା କରୁଛନ୍, କାହିଁ ଲାଗି ରାଶେଶ୍ୱରୀ ପାଣିଗ୍ରହି ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ, ତଥାପି ରାଶେଶ୍ୱରୀ ପାଣିକି ଏହାଦେ ବି ଚାହୁଁଛନ୍ ଯେ ତାକୁ ସିଟ୍ଟା ଦରକାର, ସମ୍ବଲପୁର ସିଟ୍ଟା ଦରକାର। କାହିଁ ଲାଗି ଇ ଯଦି ଦେଖମା ଏବେ ଯେତେବେଳେ ଗୋଟେ ବିଗ୍ ଫାଇଟ୍ ହେବା 24ରେ, ତ ଇଟାକେ ରଖିକରି ରାଶେଶ୍ୱରୀ ପାଣିକି ବି ଆଶା କରୁଛନ୍ ଯେ ଦଳ ତାକୁ ଟିକେଟ୍ ଦେଲା, କେନ ନା କେନ ଲୋକ ଲାଗି କିଛି କାମ କରିତେ। କିନ୍ତୁ ଇ ଜାଗାନ ଆପଣ ଦେଖୁଥିବେ ଯେତେବେଳେ ଆଜି ପହିଲା କରି ଲୋକସଭା ପ୍ରାର୍ଥୀ ବବି ଦାସ ସମ୍ବଲପୁର ପହଞ୍ଚିଛନ୍, କିନ୍ତୁ ଆରମ୍ଭ ଦିନନୁ ଯେତେବେଳେ ତାଙ୍କର ପହିଲା ସମ୍ବଲପୁର ଗସ୍ତ ଦିନନୁ, କେନ ନା କେନ ପୁରାପୁରି ବିଜେଡ଼ିର ଗୋଷ୍ଠୀ କନ୍ଦଳ ସମ୍ବଲପୁର କେନ୍ଦ୍ର ରହିଛି, ପୁରାପୁରି ପଦାରେ ପଡ଼ିଛି। ଏଥିନ୍ ଜଣାପଡ଼ୁଛି ଯେ ବିଜେଡ଼ି ଆଗକେ କେନ ସମୟ ନିର୍ବାଚନ ଲଢ଼ବା, କେନ ସମୟ ତା ସ୍ଥିତି ରହିବା, କାହିଁ ଲାଗି ଇ କେବଳ ଆଜି ନୁହେଁ, ସେ ପାଖାପାଖି ଆମେ ଦେଖୁଛୁ 2019 ଇଲେକ୍ସନ ପରେ ପରେ ଇ ସ୍ଥିତି ଲାଗି 2019 ଇଲେକ୍ସନରେ ବିଜେଡ଼ି ସମ୍ବଲପୁର ବିଧାନସଭା ସିଟ୍ଟା ହରାଇଥିଲା, ଯେଉଁଟାକି ରାଶେଶ୍ୱରୀ ପାଣିକି ବିଧାନସଭାରେ ଉଠିଥିଲେ। କିନ୍ତୁ ତାଙ୍କର ନିଜର ଦଳର କାର୍ଯ୍ୟକର୍ତ୍ତା ଦିଲର ଗୋଷ୍ଠୀ କନ୍ଦଳ ଲାଗି କେନ ନା କେନ ନିଜେ ରାଶେଶ୍ୱରୀ ପାଣିକି ସମ୍ବଲପୁର ସିଟ୍କେ ହରାଇଥିଲେ, ଜେନେରାଲ ମିଶ୍ର ବିଜୟ ଲାଭ କରିଥିଲେ। ତ ଏବେ ଆପଣ ଦେଖିବେ ଯେତେବେଳେ 24 ନିର୍ବାଚନ ଆସୁଛି, ଭୋଟ ଆଗେ ରହିଛି, ତ ଏ ଭିତରେ ଯେତେବେଳେ ଟିକେଟ୍ ଲାଗି ଫେର ଚାହୁଁଛନ୍ କି ଏଥର ସମ୍ବଲପୁର ବିଧାନସଭା ଟିକେଟ୍ ତାଙ୍କୁ ମିଳୁ, କିନ୍ତୁ ଇ ଭିତରେ ବିଜେଡ଼ି ବି ଭିତରିଆ ଝମେଲା, ଆର୍ଥରେ ସମ୍ବଲପୁରକେ ବିଜେଡ଼ିକେ ବେକ୍ଫୁଟ୍କେ ନେଇଯିବାକେ ସେଟା ଦେଖ୍ବାକେ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ମଳେ ଆପଣଙ୍କର ସୂଚନା ଲାଗି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।